ବରଗଡ଼ରେ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ରୁଜୁଲା ଜନସ୍ୱାର୍ଥ ମାମଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି ଯେ ବରଗଡ଼ ଟାଉନ୍ ଥାନାରେ ଏସ୍ଆଇ ମଙ୍ଗଲ କିଶୋର, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ ଓ ଜଗବନ୍ଧୁ ଜଗଦଳା, ଗୃହରକ୍ଷୀ ଓ ଅନ୍ୟ ତିନି ଜଣ ବ୍ୟକ୍ତି ବେଆଇନ ଭାବେ ଗୋବିନ୍ଦ କୁମ୍ଭାରଙ୍କୁ ଥାନାକୁ ଉଠାଇ ଦେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପିଟିପିଟି ହତ୍ୟା କରିଛି ବୋଲି ଅଭିଯୋଗ ହୋଇଥିଲା, ହେଲେ ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ନାହିଁ ପୋଲିସ। ତୁରନ୍ତ ପୋଲିସ ବିରୁଦ୍ଧରେ ହତ୍ୟା ମାମଲା 302/304 ଓ ଆଦିବାସୀ ଅନୁଶାସନ ଆଇନ ବେଆଇନ ଭାବେ ଅଧରାତିରେ ଘରେ ପଶି ଉଠାଇ ନେଇଥିବା ଯୋଗୁଁ ମାମଲା ରୁଜୁ ସହିତ ସିବିଆଇ ତଦନ୍ତ କରିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଏହା ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ପ୍ରାର୍ଥନା କରାଯାଇଛି। ମାମଲାରେ ଗୃହ ସଚିବ, କେନ୍ଦ୍ର ସରକାର, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, ଗୃହ ବିଭାଗ, ଓଡ଼ିଶା ସରକାର, ଡିଜିପି ଓଡ଼ିଶା, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ ଓ ଆଇଆଇସି ଟାଉନ୍ ଥାନା ବରଗଡ଼କୁ ପକ୍ଷଭୁକ୍ତ କରାଯାଇଛି। ଇମ୍ରାନ ଖାନ କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି। ଇମ୍ରାନ, ଜାଣିବାକୁ ଚାହିଁବୁ ଯେ ବରଗଡ଼ରେ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା, କ'ଣ ଏ ବାବଦରେ ଅପଡେଟ୍ ଦେବାକୁ ଚାହିଁବେ? ଦେଖନ୍ତୁ ନିବେଦିତା, ଗତ 24 ତାରିଖ ଦିନ ଯେତେବେଳେ ଗୋବିନ୍ଦପୁର ଗୋବିନ୍ଦ କୁମାର ଯିଏ ଅଛନ୍ତି ତାଙ୍କୁ ବରଗଡ଼ ଥାନା ପୁଲିସ ଉଠାଇ ନେଇଥିଲା, ଏବଂ 25 ତାରିଖ ସକାଳେ ଯେତେବେଳେ ତାଙ୍କ ପରିବାର ଲୋକ ଯାଇକି ଦେଖିଲେ, ସେତେବେଳେ ପୁଲିସ ତାଙ୍କୁ କହିଲା ଯେ ସେ ତାଙ୍କ ହୃଦଘାତ ଜନିତ କିଛି ସମସ୍ୟା ଅଛି, ତାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ପୁଲିସ ମଧ୍ୟ କହିଲା। କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ଦେଖିଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଏବଂ ଯାହାକୁ ପରିବାର ଲୋକ ସହଜରେ ଗ୍ରହଣ କରିନଥିଲେ, ଏବଂ ପୁଲିସ ତାଙ୍କୁ ପିଟି ପିଟି ମାରି ହତ୍ୟା କରିଦେଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ଏନେଇ ସେମାନେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ସେଥିରେ ଯେଉଁ ରହିଛନ୍ତି ବରଗଡ଼ ଥାନା ଏସ୍ଆଇ ଯିଏ ରହିଛନ୍ତି ମଙ୍ଗଲ କିଶୋର, ଏଏସ୍ଆଇ ପୀତାମ୍ବର ବେହେରା, କ୍ଷୀରୋଦ ବିଶ୍ୱାଳ ଓ ଜଗବନ୍ଧୁ ଜଗଦଳ ସହିତ ଗୃହରକ୍ଷୀ ଅନ୍ୟ ତିନି ଜଣ ବ୍ୟକ୍ତିଙ୍କ ନାଁରେ ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ଏବଂ ହତ୍ୟା ଏତଲା ଦେବା ପାଇଁ ମଧ୍ୟ ସେମାନେ ଯାଇଥିଲେ। ଯେହେତୁ ତାଙ୍କର ଏତଲା ରୁଜୁ ହୋଇନଥିଲା, ଏବଂ ଯେହେତୁ ଏହି ମାମଲାକୁ ନେଇକି ସେମାନେ ଯେତେବେଳେ କହିଲେ କି ତାଙ୍କ ସହଜରେ ସେମାନେ ଗ୍ରହଣ ମଧ୍ୟ କରିପାରୁନଥିଲେ, ଯାହାକୁ ନେଇକି ହାଇକୋର୍ଟରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଛି, ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରିବା ସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଏବଂ ଏଥିରେ ଉଭୟ କେନ୍ଦ୍ର, ରାଜ୍ୟ, ଗୃହ ବିଭାଗ, ଗୃହ ସଚିବ ଏବଂ ବରଗଡ଼ ଏସ୍ପି, ଡିଜିପି ଏବଂ ବରଗଡ଼ ଟାଉନ୍ ଥାନା ଆଇଏସ୍ସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏବଂ ଯେହେତୁ ମାମଲାର ପରିଚାଳନା ବର୍ତ୍ତମାନ କରୁଛନ୍ତି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏବଂ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଜେନା, ଏବଂ ଯେହେତୁ ଆପଣ ଜାଣିଥିବେ ଏହି ଘଟଣାଟିକୁ ସହଜରେ ତାଙ୍କ ପରିବାର ଲୋକ ମଧ୍ୟ ଗ୍ରହଣ କରିପାରୁନଥିଲେ, ଯେହେତୁ ପୋଲିସ ତାଙ୍କୁ ପିଟି ପିଟି ମାରିଦେଇଥିଲେ, ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ମଧ୍ୟ ଆସିଥିଲା, ଏବଂ ତା ସହିତ ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କରାଯାଇଥିଲା, ସେ ଅଭିଯୋଗ ଆଧାରରେ ପୋଲିସ କୌଣସି ମାମଲା ମଧ୍ୟ ରୁଜୁ କରିନଥିଲା, ଏବଂ ଯାହାକୁ ଆଧାର କରିକି ଯେଉଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଉ ଗୋଟିଏ ମଧ୍ୟ ପ୍ରାର୍ଥନା କରାଯାଇଛି ଯେ ଯେହେତୁ ତାଙ୍କୁ ଘରେ ପଶିକି ଜୋର ଜବରଦସ୍ତ କରି ତାଙ୍କୁ ଉଠାଇ ନିଆଯାଇଥିଲା, ଏବଂ ହରିଜନ, ଆଦିବାସୀ ହରିଜନ ଯେଉଁ ରହିଛି ଆଇନ, ତା ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିବା ସହିତ ଦଫା 302 ଲଗାଇବା ପାଇଁ ମଧ୍ୟ ଏଥିରେ ପ୍ରାର୍ଥନା କରାଯାଇଛି। ନିବେଦିତା, ନିହାତି ଦଫା 302 ଲଗାଇବାକୁ ପ୍ରାର୍ଥନା କରାଯାଇଛି। ଏହା ସହିତ ଘଟଣାରେ ସିବିଆଇ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ କଟକ ପ୍ରତିନିଧି ଇମ୍ରାନ ଖାନ୍ ସଦାସକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବାବଦରେ ଆଲୋଚନା କରୁଥିଲେ।